ହରର ମହାଦେବ ଧୀରେ ଧୀରେ ଆସ ଆରାମସେ ଆସ ହରର ମହାଦେବ ଜୟ ହରର ମହାଦେବ ନା ଆଗରେ ନାଇଁ ପୁରା ଜାମ ହେଇଛି ନାଇଁ ଜୟ ଜଗନ୍ନାଥ ଓଂ ନମଃ ଶିବାୟ ଦୀପ ଲଗେଇଦେବି କହୁଛ ଓଂ ନମଃ ଶିବାୟ ହରର ମହାଦେବ ହରର ମହାଦେବ ହ୍ୟାଲୋ ଦୀପ ନିଅ ଜାମ କରନ୍ତୁନି ସାର୍ ଟିକେ ଫାଙ୍କା କରି ରଖନ୍ତୁ ଆସ୍ତେ ଆସ୍ତେ ଯିବା ଜାମ କରିଦେଲେ ପ୍ରୋବ୍ଲେମ୍ ହେଲେ ବାହାରିବାକୁ ଦିଅନ୍ତୁ ଆଉ ଟିକେ ଦୂରେଇ ଦୂରେଇ ରୁହନ୍ତୁ ନା କମଳା କମଳା ନାମ ଭାଇ ପ୍ରଭାସ ପ୍ରଭାସ ନାମ ହରର ମହାଦେବ ହରର ମହାଦେବ ଅଛି ଦଶ ଟଙ୍କା ହଁ ହଁ ଅଛି ଅଛି ଚାଲ ଚାଲ ହରର ମହାଦେବ ରେଡ଼ି ରେଡ଼ି ଚାଲ ଚାଲ ଇଏ ଭଲ ଅଛି ନା ଗ୍ରିପ୍ ବାଲା ଅଛି ପାଇଁ ହରର ମହାଦେବ କାଇଁ ଏମିତି ହଉଛ କାଇଁ ତମେ ନିଅ ନିଅ ମୋ ହେଇଗଲା ହରି ବୋଲ ହରି ବୋଲ ଜୟ ଜଗନ୍ନାଥ କଣ ହଉଛି ତମର ଗୋଡ଼ କାଟୁଛି ଦୁନିଆ ଆଇଟମ୍ ଦେଇଛି ମୋବାଇଲରେ କିନ୍ତୁ ମୁଁ କାର୍ କରିପାରୁନି ବର୍ଷା ଜାଗା ଆସ ଛତା ତଳକୁ ଏତେ ରୋଲ ଏଇଟା କେତେ ଉପର ପାହାଡ଼ ଉପରେ ଯଦି ଏମିତି ପାଣି ରହିକିନି ହେଇପାରୁଛି କଇଁ ପଦ୍ମ ନା ଏଇଟା ହେଉଛି ଅଲୌକିକ ନା
ହରି ବାଲ ଛଅଟା ଖଣ୍ଡେ ପାହାଡ଼ ଚାଲିଛି ଆଜ୍ଞା।